ଆଜିର ଭିଡ଼ିଓକୁ ତୁମମାନ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ଅଭ୍ୟାସ କରିଥିଲେ ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟା ବିଷୟରେ। ଏହି ରାସାୟନିକ ପ୍ରତିକ୍ରିୟା କିପରି ହୁଏ, ରାସାୟନିକ ପ୍ରତିକ୍ରିୟା ହେଲା ଆମେ କିପରି ଜାଣିବା ଏବଂ ତାହାକୁ ସମୀକରଣ ମାଧ୍ୟମରେ କିପରି ପ୍ରକାଶ କରିବା ବା ସମୀକରଣ ମାଧ୍ୟମରେ ପ୍ରକାଶ କରିବାର ଆବଶ୍ୟକତା କ'ଣ, ଏସବୁ ବିଷୟରେ ଆମେ କିଛି କିଛି ଧାରଣା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆମେ ସେହି ପରୀକ୍ଷା ଗୁଡ଼ିକୁ ପୁଣି ଥରେ ମନେ ପକାଇ ନେବା। ପୂର୍ବ ପରୀକ୍ଷାରେ, ପୂର୍ବ ପାଠ ଭିଡ଼ିଓରେ ଆମେମାନେ ଦେଖିଥିଲେ ଯେ ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କରେ, ଏବଂ ଦ୍ୱିତୀୟ ପରୀକ୍ଷାରେ ଆମେ ଦେଖିଥିଲେ ଯେ ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ୍ ଆୟୋଡାଇଡ଼୍ ପ୍ରତିକ୍ରିୟା କରି ଲେଡ୍ ଆୟୋଡାଇଡ଼୍ ଏବଂ ପୋଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି କରେ। ସେହିପରି ତୃତୀୟ ପରୀକ୍ଷାରେ ଆମେ ଲକ୍ଷ୍ୟ କରିଥିଲେ ଯେ ଜିଙ୍କ ଓ ଲଘୁ ସଲଫ୍ୟୁରିକ୍ ଏସିଡ୍ ମଧ୍ୟରେ ପ୍ରତିକ୍ରିୟା ଘଟି ଜିଙ୍କ ସଲଫେଟ୍ ସୃଷ୍ଟି ହେବା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ର ଉତ୍ପନ୍ନ ହୋଇଥିଲା। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ପ୍ରକାଶ କରିବା ପାଇଁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ବର୍ତ୍ତମାନ ତୁମେମାନେ ଦେଖିପାରୁଥିବ, ଏଠାରେ ଆମେ ପ୍ରଥମ ପରୀକ୍ଷାକୁ ଆମେ ଶବ୍ଦ ସମୀକରଣ ମାଧ୍ୟମରେ ଲେଖିଛୁ। ଦେଖ, ମ୍ୟାଗ୍ନେସିୟମ୍ ଯୁକ୍ତ ଅକ୍ସିଜେନ୍ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଇଛି। ଏଇଠି ଦେଖିପାରୁଛ ତୀର ଚିହ୍ନ ଅଛି। ତୀର ଚିହ୍ନଟି ବାମରୁ ଡାହାଣକୁ ଦିଆଯାଇଛି, ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ବାମରୁ ଡାହାଣ ଦିଗକୁ ହୋଇଛି। ବାମ ପଟେ ଦୁଇଟି ଜିନିଷ ଲେଖା ହେଇଛି, ଗୋଟେ ହେଲା ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍। ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ର ପ୍ରତିକ୍ରିୟା ହେଇଛି। ଏଠାରେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ ହେଉଛନ୍ତି ପ୍ରତିକାରକ। ଏମାନଙ୍କୁ କ'ଣ କୁହାଯାଏ? ପ୍ରତିକାରକ। ଏବଂ ଡାହାଣ ପାର୍ଶ୍ୱରେ ଆମେ ଦେଖୁଛନ୍ତି ସୃଷ୍ଟି ହେଇଛି ଏହି ପ୍ରତିକ୍ରିୟାରୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏହାକୁ କୁହାଯାଏ ଉତ୍ପାଦ। ସେହିପରି ଦ୍ୱିତୀୟ ପରୀକ୍ଷାରେ ଆମେ ପାଇଲେ ଲେଡ୍ ନାଇଟ୍ରେଟ୍ ସହିତ ପୋଟାସିୟମ୍ ଆୟୋଡାଇଡ଼୍ର ପ୍ରତିକ୍ରିୟା କରାଇ ଆମେ ପାଇଲେ କ'ଣ ନା ଲେଡ୍ ଆୟୋଡାଇଡ଼୍ ଓ ପୋଟାସିୟମ୍ ନାଇଟ୍ରେଟ୍। ଏଠାରେ ପ୍ରତିକାରକ ହେଲେ ଲେଡ୍ ନାଇଟ୍ରେଟ୍ ଓ ପୋଟାସିୟମ୍ ଆୟୋଡାଇଡ଼୍, ଉତ୍ପାଦ ହେଲା ଲେଡ୍ ଆୟୋଡାଇଡ଼୍ ଓ ପୋଟାସିୟମ୍ ନାଇଟ୍ରେଟ୍। ସେହିପରି ତୃତୀୟ ପରୀକ୍ଷାରେ ଆମେ ଦେଖିଲେ ଯେ ଜିଙ୍କ ଓ ଲଘୁ ସଲଫ୍ୟୁରିକ୍ ଏସିଡ୍ ମଧ୍ୟରେ ପ୍ରତିକ୍ରିୟା ଘଟି ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଛି। ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ରାସାୟନିକ ସମୀକରଣକୁ ଲେଖିଲେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାରଯୋଗ୍ୟ ହୋଇଥାଏ। ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ପ୍ରତିକାରକ ପାର୍ଶ୍ୱର ମୋଟ ବସ୍ତୁତ୍ୱ ସହ ଉତ୍ପାଦ ପାର୍ଶ୍ୱର ମୋଟ ବସ୍ତୁତ୍ୱ ଅସମାନ ରହିଲେ ଏହାକୁ ଅସମତୁଲ ବା ଅନବ୍ୟାଲେନ୍ସଡ ବା ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍ କୁହାଯାଏ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ନାହିଁ କିମ୍ବା ବିନାଶ ଘଟେ ନାହିଁ, ଅର୍ଥାତ୍ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ସମାନ ହେବା ଆବଶ୍ୟକ। ଏଥିପାଇଁ ସୂଚକୀୟ ପ୍ରତ୍ୟେକ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିଥାଏ। ବାୟୁରେ ମ୍ୟାଗ୍ନେସିୟମ୍ ପ୍ରଜ୍ୱଳନ ପାଇଁ ସମୀକରଣ ଏକ ସୂଚକୀୟ ରାସାୟନିକ ସମୀକରଣ ଅଟେ। ଏହି ସମୀକରଣକୁ ଆମେ ସଂକେତ ବ୍ୟବହାର କରି ଲେଖିଲେ ଏହା ଏହିପରି ହେବ: Mg plus O2, ତୀର ଚିହ୍ନ ରହିଲା, ଏବଂ ଉତ୍ପାଦ ପଟେ କ'ଣ ହେବ ନା MgO। ଏହାକୁ ଏକ ଅସମତୁଲ ରାସାୟନିକ ସମୀକରଣ ବା ସୂଚକୀୟ ସମୀକରଣ ବୋଲି କୁହାଯାଏ। ଅସମତୁଲ ରାସାୟନିକ ସମୀକରଣ କୁହାଯାଏ। ଏହାର କାରଣ ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱ। ଏଇଟା ହେଲା ଆମର ପ୍ରତିକାରକ ପାର୍ଶ୍ୱ ଏବଂ ଏଇଟା ହେଲା ଉତ୍ପାଦ ପାର୍ଶ୍ୱ। ଦେଖ, ପ୍ରତିକାରକ ପାର୍ଶ୍ୱରେ ଆମର ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନର ପ୍ରତିକ୍ରିୟା ହେଇଛି। ଏଠାରେ ଗୋଟିଏ ମ୍ୟାଗ୍ନେସିୟମ୍ ପରମାଣୁ ସହିତ ଦୁଇଟି ଅମ୍ଳଜାନ ପରମାଣୁ, ଅର୍ଥାତ୍ ଅକ୍ସିଜେନ୍ ପରମାଣୁର ରାସାୟନିକ ପ୍ରତିକ୍ରିୟା ଘଟି ଗୋଟିଏ ମ୍ୟାଗ୍ନେସିୟମ୍ ପରମାଣୁ ଓ ଗୋଟିଏ ଅକ୍ସିଜେନ୍ ପରମାଣୁ ମିଳିଛି। ଦେଖ, ଉଭୟ ପଟରେ ଏହାର ବସ୍ତୁ ସଂରକ୍ଷଣ ନିୟମ ଅନୁସାରେ ଉଭୟ ପଟରେ ପରମାଣୁ ସଂଖ୍ୟା ସମାନ ନାହିଁ। ଏପଟେ ମ୍ୟାଗ୍ନେସିୟମ୍ ଗୋଟିଏ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ଗୋଟିଏ ଅଛି, କିନ୍ତୁ ପ୍ରତିକାରକ ପାର୍ଶ୍ୱରେ ଅମ୍ଳଜାନ ଦୁଇଟି ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଅଛି। ତେଣୁ ଏହାକୁ କୁହାଗଲା ଅସମତୁଲ ରାସାୟନିକ ସମୀକରଣ। ନବମ ଶ୍ରେଣୀରେ ତୁମେ ପଢ଼ିଥିବ ବସ୍ତୁତ୍ୱ ସଂରକ୍ଷଣ ନିୟମ, law of conservation of mass। ମନେ ପକାଅ, ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ଅନ୍ୟ ପ୍ରକାରରେ କହିଲେ, ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ଏଠାରେ ଆମେ ଯେଉଁ ସମୀକରଣଟି ଲକ୍ଷ୍ୟ କଲେ, ଏଠାରେ ଏହା ଥିଲା ଅସମତୁଲ ସମୀକରଣ, ଅର୍ଥାତ୍ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ନଥିଲା। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ରାସାୟନିକ ସମୀକରଣ ସମତୁଲ କରିବା ପାଇଁ ଆମକୁ ବିଭିନ୍ନ ସୋପାନ ଦେଇ ଗତି କରିବାକୁ ହେବ। ବର୍ତ୍ତମାନ ଆମେ ସେଗୁଡ଼ିକର ଆଲୋଚନା କରିବା। ଲକ୍ଷ୍ୟ କର, ତୁମ ବହିରେ ଏକ ଉଦାହରଣ ଦିଆଯାଇଛି। ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ଼ର ପ୍ରତିକ୍ରିୟା ଘଟି ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଛି। ଏହାକୁ ଶବ୍ଦ ସମୀକରଣ ବୋଲି କୁହାଯାଏ। ଏହାକୁ ସଂକେତରେ ଲେଖିଲେ ଏହି ପ୍ରକାର ହେବ: Zn plus H2SO4, ZnSO4 plus H2। ଅର୍ଥାତ୍ ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ଼ର ପ୍ରତିକ୍ରିୟା ଘଟି ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ବର୍ତ୍ତମାନ ଏହି ସାରଣୀକୁ ଲକ୍ଷ୍ୟ କର। ଏ ସାରଣୀରେ ଆମର ଏଠାରେ ଯେଉଁ ସମୀକରଣ ଦିଆଯାଇଛି, ତାର ପ୍ରତ୍ୟେକ ପାର୍ଶ୍ୱର ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱର ପରମାଣୁ ଗୁଡ଼ିକୁ ତୁଳନା କରାଯାଇଛି। ଏଠାରେ ଦେଖିପାରୁଥିବ, ଜିଙ୍କ ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଅଛି। ହାଇଡ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଦୁଇଟି ଅଛି। ସଲଫର ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଅଛି। ଅକ୍ସିଜେନ୍ ପ୍ରତିକାରକ ପାର୍ଶ୍ୱରେ ଚାରୋଟି ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଚାରୋଟି ଅଛି। ଏଥିରୁ ଆମେ କ'ଣ ଦେଖିଲେ ନା ଉଭୟ ପାର୍ଶ୍ୱରେ ଥିବା ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ଅଛି। ତେଣୁ ଏହାକୁ ଆମେ କ'ଣ କହିବା ନା ସମତୁଲ ରାସାୟନିକ ସମୀକରଣ କହିବା। ବର୍ତ୍ତମାନ ଏଠାରେ ଦେଖ, ଆଉ ଏକ ସମୀକରଣ ଦିଆଯାଇଛି। Fe plus H2O ରୁ Fe3O4 plus H2 ଉତ୍ପନ୍ନ ହୋଇଛି। ଫେରିୟମ୍ ବା ଫେରସ୍ ସହିତ ଜଳ ବା ଆମର H2O। ଏଠାରେ ଲୁହା ବା ଫେରସ୍ ସହିତ H2O ବା ଜଳୀୟ ବାଷ୍ପର ପ୍ରତିକ୍ରିୟା ଘଟି ଲୌହ ଅକ୍ସାଇଡ୍ ସୃଷ୍ଟି ହେବା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ର ଉତ୍ପନ୍ନ ହୋଇଛି। ଏହା ଯଦି ଆମେ ଏହାକୁ ବିସ୍ତାରିତ ଭାବରେ ବା ବିଶ୍ଳେଷଣ କରି ଦେଖିବା, ତାହେଲେ ଦେଖ, ପ୍ରତିକାରକ ପାର୍ଶ୍ୱରେ ଲୌହର ପରମାଣୁ ସଂଖ୍ୟା ହେଉଛି କେତେ? ଏକ। ଏବଂ ଉତ୍ପାଦ ପାର୍ଶ୍ୱରେ ଲୌହର ପରମାଣୁ ସଂଖ୍ୟା ହେଉଛି ତିନି। ସେହିଭଳି ପ୍ରତିକାରକ ପାର୍ଶ୍ୱରେ ଉଦ୍ଜାନର ପରମାଣୁ ସଂଖ୍ୟା ଦୁଇ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଉଦ୍ଜାନର ପରମାଣୁ ସଂଖ୍ୟା ହେଉଛି ଦୁଇ। ଏବଂ ପ୍ରତିକାରକ ପାର୍ଶ୍ୱରେ ଅମ୍ଳଜାନର ପରମାଣୁ ସଂଖ୍ୟା ଏକ ହୋଇଥିଲା ବେଳେ ଉତ୍ପାଦ ପାର୍ଶ୍ୱରେ ଅମ୍ଳଜାନର ପରମାଣୁ ସଂଖ୍ୟା ହେଉଛି ଚାରି। ଏଠାରୁ ଆମେ କ'ଣ ଦେଖିଲେ ନା ଉଭୟ ପାର୍ଶ୍ୱରେ, ଅର୍ଥାତ୍ ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱରେ ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ନାହିଁ, ଅର୍ଥାତ୍ ପରମାଣୁ ଗୁଡ଼ିକ ଅସମାନ ରହିଛନ୍ତି। ତେଣୁ ଆମକୁ ସମୀକରଣରେ କ'ଣ କରିବାକୁ ପଡ଼ିବ ନା ଏହାକୁ ସମତୁଲ କରିବାକୁ ହେବ ଏବଂ ସମତୁଲ କରିବା ସମୟରେ ଆମକୁ କେତୋଟି ସୋପାନ ଦେଇ ଗତି କରିବାକୁ ହେବ। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ସୋପାନ। ଏହି ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କର। ସମୀକରଣକୁ ସମତୁଲ କରିବା ସମୟରେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କର ନାହିଁ। ଦେଖ, ଏଠାରେ ଲୌହ ଚାରିପଟେ ଗୋଟେ ବାକ୍ସ କଟା ହେଇଛି ଏବଂ ଜଳୀୟ ବାଷ୍ପ ଚାରିପଟେ ମଧ୍ୟ ଗୋଟେ ବାକ୍ସ କଟା ହେଇଛି। ସେହିପରି ଲୌହ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଏ ପ୍ରତ୍ୟେକରେ ଗୋଟିଏ ଗୋଟିଏ ବାକ୍ସ କରାଯାଇଛି। ବର୍ତ୍ତମାନ ଆସିବା ଆମେ ସୋପାନ ଦୁଇ। ବର୍ତ୍ତମାନ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଏକ ତାଲିକା ପ୍ରସ୍ତୁତ କରିବା। ଏଠାରେ ଲକ୍ଷ୍ୟ କର, ଆମର ଲୌହର ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ହେଉଛି ଏକ। ଉତ୍ପାଦରେ ଥିବା ଲୌହର ପରମାଣୁ ସଂଖ୍ୟା ହେଲା ତିନି। ସେହିଭଳି ଉଦ୍ଜାନର ପରମାଣୁ ସଂଖ୍ୟା ଦୁଇ ଦୁଇ, ଅକ୍ସିଜେନର ଏକ ଚାରି। ବର୍ତ୍ତମାନ ଆମେ ଦେଖିବା ସୋପାନ ତିନି। ସାଧାରଣତଃ ପ୍ରତିକାରକ କିମ୍ବା ଉତ୍ପାଦରେ ଯେଉଁ ଯୌଗିକରେ ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ସୁବିଧାଜନକ ହୋଇଥାଏ। ଏଠାରେ ଆମେ ଲକ୍ଷ୍ୟ କରିବା ଯେ ଅକ୍ସିଜେନର ପରମାଣୁ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ ଏକ ହୋଇଥିଲା ବେଳେ ଉତ୍ପାଦ ପାର୍ଶ୍ୱରେ ଚାରି ଅଛି। ତେଣୁ ଆମେ ପ୍ରଥମେ ତାହାକୁ ସମତୁଲ କରିବା ପାଇଁ ଚେଷ୍ଟା କରିବା। ତାହେଲେ ବର୍ତ୍ତମାନ ତୁମ ବହିରେ ଥିବା ଏହି ବାକ୍ସକୁ ଲକ୍ଷ୍ୟ କର। ଅକ୍ସିଜେନ୍ ପରମାଣୁ ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ଥିଲା ଏବଂ ଉତ୍ପାଦ ପାର୍ଶ୍ୱରେ ଚାରୋଟି ଥିଲା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଯେହେତୁ ଏପଟେ ଚାରୋଟି ଅଛି, ଆମକୁ ପ୍ରତିକାରକ ପାର୍ଶ୍ୱରେ ଚାରି ଗୁଣିବାକୁ ପଡ଼ିବ। ଚାରି ଗୁଣିବା ଦ୍ୱାରା ଏଠାରେ ଅକ୍ସିଜେନର ସଂଖ୍ୟା କେତେ ହେଇଯିବ ନା ଚାରି। ଯେତେବେଳେ ଆମେ ଗୁଣିବା, ଏଥିରେ ତଳେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ କୌଣସି ପରିବର୍ତ୍ତନ କରିବା ନାହିଁ। ଦେଖ, ବର୍ତ୍ତମାନ ଆମେ ପାଇଲେ ଏଫ୍ ଇ ଅର୍ଥାତ୍ ଫେରସ୍ର ର ପରମାଣୁ ହେଉଛି ଗୋଟେ, ଉଦ୍ଜାନ ବା ଜଳୀୟ ବାଷ୍ପର ଅଣୁ ସଂଖ୍ୟା ହେଇଗଲା 4 ଏବଂ ଆମର ଲୌହ ଅକ୍ସାଇଡ୍ ଯେଉଁଟା, ସେଇଟା ହେଇଗଲା, ସେଇଟା ସେଥିରେ ତ ଅକ୍ସିଜେନ୍ ଚାରୋଟି ଅଛି ଏବଂ ଉଦ୍ଜାନ ଯେପରି ସେପରି ରହିଲା। ବର୍ତ୍ତମାନ ଆମେ ଯିବା ସୋପାନ 4କୁ। ବର୍ତ୍ତମାନ ସୁଦ୍ଧା ଏଫ୍ ଓ ଏଚ୍ ର ପରମାଣୁ ସମତୁଲ ହୋଇନାହିଁ। ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛି ସମତୁଲ ପ୍ରକ୍ରିୟାକୁ ଆମେ ଆଗେଇ ନେବା। ଆସ, ଆଂଶିକ ଭାବରେ ସମତୁଲ ହୋଇଥିବା ସମୀକରଣରେ ଆମେ ଉଦ୍ଜାନ ପରମାଣୁକୁ ପ୍ରଥମେ ସମତୁଲ କରିବା। ଉଦ୍ଜାନ ପରମାଣୁକୁ ତୀର ଚିହ୍ନର ଉଭୟ ପଟରେ ସମାନ କରିବା ପାଇଁ ଡାହାଣ ପଟରେ ଥିବା ହାଇଡ୍ରୋଜେନ୍ ଅଣୁକୁ 4 ଦ୍ୱାରା ଗୁଣନ କର। କାରଣ ଆମର ଆମେ ଏଇଠି ଲକ୍ଷ୍ୟ କରିଥିଲେ ଯେ ଆମର ଉଦ୍ଜାନ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ କେତେ ଥିଲା? 2 ଥିଲା ଏବଂ ଉତ୍ପାଦ ପାର୍ଶ୍ୱରେ 2 ଥିଲା। କିନ୍ତୁ ଆମେ ଯେତେବେଳେ କ'ଣ କଲେ ନା ଏପଟେ ଅକ୍ସିଜେନକୁ 4 କରିବା ପାଇଁ ପ୍ରତିକାରକ ପାର୍ଶ୍ୱରେ 4 ଗୁଣନ କଲେ, 4 ଗୁଣନ କଲେ ଏଠାରେ ଉଦ୍ଜାନ ସଂଖ୍ୟା ହେଇଗଲା 8 ଏବଂ ଅକ୍ସିଜେନ ସଂଖ୍ୟା ହେଲା 4। ତେଣୁ ଏଠାରେ କିନ୍ତୁ ଉଦ୍ଜାନ ସଂଖ୍ୟା 2 ଅଛି। ତେଣୁ ଏଠାରେ ଉଦ୍ଜାନ ସଂଖ୍ୟା ପୂର୍ବରୁ ସମାନ ଥିଲେ ମଧ୍ୟ ବର୍ତ୍ତମାନ ପୁଣି ଅସମତୁଲ ହେଲା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଉଦ୍ଜାନ ସଂଖ୍ୟାକୁ ଏଠାରେ ସମତୁଲ କରିବାକୁ ହେବ। ତେଣୁ ଆମେ କ'ଣ କରିବା ନା ଉତ୍ପାଦ ପାର୍ଶ୍ୱରେ ଥିବା ଉଦ୍ଜାନରେ 4 ଗୁଣିବାକୁ ହେବ। 4 ଗୁଣିବା ଦ୍ୱାରା ଏଠାରେ ଉଦ୍ଜାନର ସଂଖ୍ୟା ହେଇଯିବ କେତେ ନା 4 ଦୁଗୁଣେ 8 ହେବ ଏବଂ ପ୍ରତିକାରକ ପାର୍ଶ୍ୱରେ ମଧ୍ୟ ଉଦ୍ଜାନ ପରମାଣୁ ସଂଖ୍ୟା ହେବ 8। ବର୍ତ୍ତମାନ ଏଇ ବାକ୍ସଟିକୁ ଦେଖ। ଏଠାରେ ଆରମ୍ଭରେ ଏହା ଥିଲା କେତେ ନା 8ଟି ଥିଲା। ସମତୁଲ କରିବାରୁ ଏଇଟା ହେଇଗଲା 8ଟି, ଏପଟେ ମଧ୍ୟ ହେଇଗଲା 8ଟି। ବର୍ତ୍ତମାନ ସମୀକରଣଟି ହେବ କ'ଣ ନା Fe plus 4 H2O Fe3O4 plus 4H2। ବର୍ତ୍ତମାନ ଆମେ ଯିବା ସୋପାନ 5କୁ। ଲକ୍ଷ୍ୟ କର, ବର୍ତ୍ତମାନ ପର୍ଯ୍ୟନ୍ତ ତୃତୀୟ ମୌଳିକ ଏଫ୍ ଇ ଏ ପର୍ଯ୍ୟନ୍ତ ସମତୁଲ ହୋଇନାହିଁ। ଏଫ୍ ଇକୁ ସମାନ କରିବା ପାଇଁ ଆମେ ତିନୋଟି ଏଫ୍ ଇ ପରମାଣୁ ବାମ ପାର୍ଶ୍ୱରେ ନେବା। କାରଣ ବର୍ତ୍ତମାନ ତୁମେ ପୁଣି ଆଉଥରେ ପୂର୍ବ ବାକ୍ସକୁ ଲକ୍ଷ୍ୟ କର ନା ଏଫ୍ ଇର ପ୍ରତିକାରକ ପାର୍ଶ୍ୱରେ ପରମାଣୁ ସଂଖ୍ୟା ଥିଲା 1 ଏବଂ ଉତ୍ପାଦ ପାର୍ଶ୍ୱରେ ପରମାଣୁ ସଂଖ୍ୟା ଥିଲା 3। ଯେହେତୁ ଉତ୍ପାଦ ପାର୍ଶ୍ୱରେ ତିନୋଟି ପରମାଣୁ ଅଛି, ତେଣୁକରି ଆମକୁ ପ୍ରତିକାରକ ପାର୍ଶ୍ୱରେ ମଧ୍ୟ ତିନୋଟି ପରମାଣୁର ଆବଶ୍ୟକତା ରହିଛି। ତେଣୁ ଆମେ କ'ଣ କରିବା ନା ପ୍ରତିକାରକ ପାର୍ଶ୍ୱରେ 3 ଗୁଣିଲେ ଆମର ଏଫ୍ ଇର ପରମାଣୁ ସଂଖ୍ୟା ବା ଫେରସର ପରମାଣୁ ସଂଖ୍ୟା ହେବ 3, ଉଭୟ ପଟରେ ସମାନ ଆସିବ। ବର୍ତ୍ତମାନ ଆମେ ଏଫ୍ ଇକୁ ସମାନ କରିବା ପାଇଁ ପ୍ରତିକାରକ ପାର୍ଶ୍ୱରେ 3 ଗୁଣିବାରୁ ଆମର ସମୀକରଣଟି ହେଲା 3 Fe 4 H2O ଏବଂ ଉତ୍ପାଦ ପାର୍ଶ୍ୱରେ ହେଲା Fe3O4 4H2। ସୋପାନ 6ରେ ଆମେ ସମୀକରଣର ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହୋଇଛି କି ନାହିଁ, ତାହାର ସଠିକତା ଯାଞ୍ଚ କରିପାରିବା। ମୌଳିକ ବର୍ତ୍ତମାନ ଆମେ ଲକ୍ଷ୍ୟ କଲେ ଦେଖିବା ଯେ ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହୋଇଯାଇଛି। ତେଣୁ ବର୍ତ୍ତମାନ ଏହି ସମୀକରଣଟିକୁ ଆମେ କହିବା ଯେ ସମତୁଲ ସମୀକରଣ। ବର୍ତ୍ତମାନ ବାକ୍ସ ଗୁଡ଼ିକୁ ଉଠାଇ ଦେଲେ ସମତୁଲ ରାସାୟନିକ ସମୀକରଣଟି ହେବ ଏହିପରି: 3 Fe plus 4 H2O, ଉତ୍ପାଦ ପାର୍ଶ୍ୱରେ ହେବ Fe3O4 plus 4H2। ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ କରାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ସମତୁଲ କରିବାର ଏହି ପଦ୍ଧତିକୁ ପରଖ ନିରେଖ ପଦ୍ଧତି କୁହାଯାଏ। ତୁମର ପରୀକ୍ଷାରେ ପ୍ରଶ୍ନରେ ମଧ୍ୟ ଏଇ ଉପରେ ଆସିଥାଏ ପ୍ରଶ୍ନ ଯେ ପରଖ ନିରଖ ପଦ୍ଧତି କହିଲେ କ'ଣ ବୁଝ। ସେଠାରେ ଆମକୁ ଲେଖିବାକୁ ପଡ଼ିବ ଯେ ସମୀକରଣ ସମତୁଲ କରିବା ସମୟରେ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟାକୁ ତୁଳନା କରି ସମତୁଲ କରିବା ପାଇଁ ତାହାକୁ ପରଖ ନିରଖ ପଦ୍ଧତି କୁହାଯାଏ। ସୋପାନ 7ରେ ଭୌତିକ ଅବସ୍ଥା ପାଇଁ ଆମେ ପ୍ରତୀକର ସୂଚନା ଦେବାକୁ ପଡ଼େ। ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ରାସାୟନିକ ସଂକେତ ଲେଖାଯିବା ସହିତ ସେମାନଙ୍କର ଭୌତିକ ଅବସ୍ଥା ଉଲ୍ଲେଖ କରାଯାଇଥାଏ। ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଗ୍ୟାସୀୟ ଅବସ୍ଥା ପାଇଁ ଜି, ଯଥାକ୍ରମେ ଜି, ସେହିପରି ତରଳ ଅବସ୍ଥା ପାଇଁ ଏଲ୍ ଓ କଠିନ ଅବସ୍ଥା ପାଇଁ ଏସ୍ ଓ ଜଳୀୟ ଦ୍ରବଣ ପାଇଁ ଏ କ୍ୟୁ ଆଦି ଶବ୍ଦର ବ୍ୟବହାର କରାଯାଇଥାଏ। ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ, ତେବେ ସେହି ଦ୍ରବଣ ପାଇଁ ଆକ୍ୱସ୍ ଅର୍ଥାତ୍ ଏ କ୍ୟୁ ସଂକେତର ସୂଚନା ଦିଆଯାଇଥାଏ। ଏ କ୍ୟୁ ସଂକେତର ସୂଚନା ଦେଇଥାଏ। ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଯାଇ ସମତୁଲ ସମୀକରଣଟି ହେବ ଏହିପରି: 3 Fe, ପାଖରେ ଲେଖା ଦେଖ ଏସ୍। ଏସ୍ ହେଉଛି କ'ଣ ନା କଠିନ, ଅର୍ଥାତ୍ ଆମର ଲୌହ ଏକ କଠିନ ପଦାର୍ଥ, ତେଣୁକରି ତାର ସୂଚନା ଦେବା ପାଇଁ ଏଠାରେ ଲେଖା ହେଲା ଏସ୍। ସେପରି H2O, ଏହା ହେଉଛି ଏକ ଗ୍ୟାସ୍ ଅକ୍ସିଜେନଟା, ତେଣୁକରି ଏହାକୁ ଲେଖା ହେଲା ଜି। Fe3O4, ପୁଣି ଏହା କଠିନ ହେଲା, ତେଣୁକରି ଏଠି ଲେଖା ହେଲା ଏସ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା, ତେଣୁକରି ପାର୍ଶ୍ୱରେ ଲେଖା ହେଇଛି ଜି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ପ୍ରତିକ୍ରିୟାରେ ଜଳକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଥିବାରୁ ଏହାକୁ ଦର୍ଶାଇବା ପାଇଁ H2O ସହିତ ଜି ପ୍ରତୀକର ବ୍ୟବହାର କରାଯାଇଛି। ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶାଇବାର ଆବଶ୍ୟକତା ନଥିଲେ ରାସାୟନିକ ସମୀକରଣରେ ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇ ନଥାଏ। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକୁ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ଆମର ଆମେ ଏଇଠି ରହିବା। ଧନ୍ୟବାଦ।